ଇମିଗ୍ରେସନ କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦେଖିଯିମା ଯେ ମାଲତିପାଟପୁର ରୁ ପୁରୀ ବଡଦାଣ୍ଡ ତ ବାଟେ କାଣା କାଣା ଅଛେ, ଆର ସେ କାଣା କାଣା ଆପଣଙ୍କୁ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବା, ସେଟା ଆମର ଚ୍ୟାନେଲ ମାଧ୍ୟମରେ ଆମର ଏଇ ସର୍ଟ ଭିଡିଓରେ ଆପଣ ଦେଖିପାରିବେ, ଯେଟା ଆପଣଙ୍କୁ କିଛି ନୂଆ ସୂଚନା ଦେବାର ସାଙ୍ଗେ ସାଙ୍ଗେ ଆପଣଙ୍କର ମନ ମୋହି ନେବା, ଏଟା ଆମେ ଆଶା କରୁଛୁ। ଦେଖୁନ ଆର ଭିଡିଓ ଲାଷ୍ଟ ତକ ଦେଖୁନ, ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରୁନ, ଲାଇକ କରୁନ, କମେଣ୍ଟ କରୁନ, ଆମକୁ ପ୍ରୋତ୍ସାହିତ କରୁନ।